रान्ना पड़े ना मो पेटर मूर्छा दौड़ा मो ये घर रही मो इच्छा हो घर छाड़ी पड़े दिन हला तो गोटे घर देखा नहीं तू जीवु जा चले जा एटा खाली खाइबो खाइबो बोली मरी जाउची अरे घरे तो किछे नहीं कोन कतै ना खाइया को देबी बोले ए बो घर जदी किछि नहीं ताल तू सकाळ पर चुली मुंडरे कोन करथिलु मारुथली चुली मुंडरे बसे मारुथली अरे भोक भोक जते बड़ा होचो आखो पाखो घर को गली किछि पाइले ने ससरे जो खुदा गंडा कथिला सेया को गुड़ा पके घाटो थली भाबिले सेही तो गोटी के खाई देले आज रातेटा पाई जीवो आज रातेटा सिना पाई जीवो हेले सकाळ को कोन करबो बो कोनु को रात सिना पाई जीवो सकाळ को करबो अनने आम पिडार जो पोइडो को कखडो को सब तो सल्लनी तापर को करबो कोन को ए बो एते कष्ट आ सहे उठी काली राती रो से आज राती हेलाडी चूड़ा चकटा छड़ा पेटु को किछि भी जाय दिलो बो ओ तो भारी कथा कहचो चूड़ा चकुड़ा अला मଣିଷ खाती ना खाली जा भोक बिकल खाइबा कथा अपलो ए बा आमे सिना भल मंद की कंडीटा खाई देछि हेले मो बो सिए तो किछि खाइनी ताकू खुइबो की ए बो मो बो किछि खाइबनी पचल कहबो कोन ना मुंडरे मुना आगरे पचरे पेटे खाइछि के कहला मो पासे न सोए बोली मो राधे जते बळे झूला रे झूली आनी आसुतला ओ तो पेट पुरे खाई के सोए तू केमे जानबो कहलो तू केमे जानबो भलो हां कहला कोन ना आगरे पचरे पेटे खाए ए बो तू बुढ़ीटे हेलुनी अरे बो तू मिछा कहूचु किंतु मिछा कहि पारि ए बो तू जदि आगरे पचरे पेटे खाओ ताले आमे समस्त खाई सरला परे आमो हांडी धड़ धड़ हुए काई वो जानि छिलो बो आमे समस्त खाई सरला परे तो पाई किछि रहे तू बेला रे बेला पानी पी मोरी पाखरे आसिकी सोई पड़ भारी कष्ट हुए लो ए बो समस्त को पेट पूरा खाइबा को देई सरला पर जा पाई किछि रहे सेही कोन बो विद्या केते दिन चली बोलो बो केते कष्ट आ सही होती भाई तो मरण को मुंडाईची घर चली ना जानिले तार जाय केते आसे केते जो खाइबा गोटे को पठक दिला सेत करे भी देखा नहीं परी हम बचती गाड़ी चढ़ जाते बोलो होता गुंडा मुंडा तो किछि भूल कहनी अब मरी गले सब किछि ठीक है जब एला से मरण तार भी देखा नहीं ए परी अरे तू भी सही कथा कहछु ओ तो तुम्हारी बात ही जाउची नाही लो बो मारी बात ही जाउची तो काई बात बनी तू पर ता कोंटी रे पुरे की जन्म देछु ए बो बोलो एमिति किछि करंतुनी जमिति हमको जीवन सारा जम्मा भोक होंतनी एमिति जदि किछि अछि ताले हमको कहि देबो हमको जम्मा भोक हो
ସେମିତି କ'ଣ କିଛି ଚିଜ ନାହିଁ ଯେମିତି ହେଲେ ଆମକୁ ଜମା ଭୋକ ହୁଅନ୍ତାନି। ହଁ ବୋଉ କହ ବୋଉ କହ। ଏ ବୋଉ ଏ ବାପା ନାଇଁ ରେ ହୁଣ୍ଡା ବୋଉ କିଛି କହିପାରିବନି। ମୁଁ ଜାଣିଛି ଭୋକ ପାଇଁ ଯଦି କିଛି ଟାବଲେଟ୍ ଥାନ୍ତା ଏ ଦୁନିଆରେ ଆଉ କେହି ବି ଉପାସ ରୁହନ୍ତେନି। ତୁ ଭାରି କଥା କହୁଛୁ ନାଇଁ ଲୋ ଫୁଲେ ହେଉଛୁ। ଏ ବାପା ଜାଣିଛୁ ନା ଭୋକ ଏ ଦୁନିଆର ସବୁଠୁ ବଡ଼ ରୋଗ। ସବୁ ରୋଗ ପାଇଁ ଔଷଧ ଅଛି ତା ପାଇଁ କେମିତି ଔଷଧ ନାହିଁ? କେମିତି ଔଷଧ ନାହିଁ ଭୋକ ପାଇଁ? କହିଲା କାନା ଔଷଧ ନାହିଁ ଭୋକ ପାଇଁ। ହଁ ଏଡ଼େ ବଡ଼ ରୋଗ ତା ପାଇଁ ଔଷଧ ନାହିଁ। ଅଛି ଅଛି ରେ ହୁଣ୍ଡା ଅଛି। ସେ ଭୋକ ମରା ଔଷଧଟା ଅନେକ ଦିନ ହେଲା ବାହାରିଥିଲା ମୋ ପାଖରେ ଥିଲା ରେ, ହେଲେ ମୁଁ ତାକୁ ଖୋଜି ଖୋଜି ପାଉନଥିଲି। ଆଜି ଯେତେବେଳେ ତମେ ବ୍ୟସ୍ତ ହେଇ ମତେ ମାଗିଲ ମୁଁ ସେ ଭୋକ ମରା ଔଷଧଟା ପାଇଯାଇଛି ଆଉ ତାକୁ ଏଇ କ୍ଷୀରିରେ ମିଶାଇ ଦେଇଛି। ଆମେ ସମସ୍ତେ ଖାଇଦେବା ଆଉ ଆଉ କାହାରିକୁ ଭୋକ ହବନି, କାହାରିକୁ ଭୋକ ହବନି। କ୍ଷୀରି କରିছিল କ୍ଷୀରି ତୁ ବେଶୀ ଗପୁଛ ମୁଁ ଆଗ ଖାଇବି। କ'ଣ ପାଇଁ କ'ଣ ପାଇଁ ତୁ ମୋ ଅପା ତୁ ପଛରେ କାମ ବେଶୀ ଗପୁଛ ମୁଁ ଖାଇବି ମାନେ ମୁଁ ଖାଇବି। ମୁଁ ଖାଇବି ନା ଆଉ ତମେ ଦି ଜଣ କେହି ଆଗ ଖାଇପାରିବନି। ଆଜି ମୁଁ ଆଗ ଖାଇବି ତାପରେ ତମ ଦି ଜଣକୁ ଖୁଆଇଦେବି। ତାପରେ ତମ ଦି ଜଣକୁ ଖୁଆଇବି। ଖାଉନୁ ଏତେ ସକେଇ ଖାଇବୁ କହିଲୁ। ଏ ହୁଣ୍ଡା ପଚାରିବୁନୁ ତୋ ବୋଉ ଆଜି କାହିଁକି ଆଗ ଖାଇବ, କାହିଁକି ଆଗ ଖାଇବ? କହିଥିଲୁ ବୋଉ ଆମ ସମସ୍ତଙ୍କୁ ପେଟ ପୁରା ଖାଇବାକୁ ଦେଇ ସାରିଲା ପରେ ଯେଉଁ ଲୋକଟା ସବୁଦିନ ଉପାସରେ ଶୋଇଯାଏ ଆଜି ସେଇ ଲୋକଟା ମରିବ। ଆଗେ କାହିଁକି ଖାଇବ? କାହିଁକି ନା ତମ ଦି ଜଣକୁ ସବୁବେଳେ ଆଗ ଖୁଆଇଲେ ପଛରେ ମୋ ପାଇଁ କିଛି ବଳେ ନା ରେ। ଘରେ ଯେତେବେଳେ ଭଲ ମନ୍ଦ ହୁଏ ତମକୁ ଖୁଆଇ ଖୁଆଇ ଶେଷ ବେଳକୁ ଆଉ କିଛି ବଳେ ନା ରେ, ସେଥିରେ ମୋର କିଛି ବି ଭାଗ ହୁଏ ନା। ସେଇଥିପାଇଁକା ଆଜି ଯୋଉ ଭୋକ ମରା ଔଷଧ ମୁଁ ପାଇଛି ତାକୁ ଖାଇବା ପାଇଁ ମୋର ଆଜି କାହିଁକି ଭାରି ଲୋଭ ହଉଛି ରେ। କାହିଁକି ଏତେ ଲୋଭ ହଉଛି ସେ କଥା ମୁଁ ଜାଣିନି। ସେ କଥା କେବଳ ସେ ଜାଣିଲା ବାଲା ଜାଣିଛି। ଜାଣିଲା ବାଲା ଜାଣିଛି। ବୋଉ କ୍ଷୀରି ଖାଇବୁ ତ ଖାଉନୁ? ଏମିତି ସକେଇ ହଉଛୁ କାହିଁକି? ବାପ ଗଲା ତମ ଦିଟାଙ୍କର ଖାଲି ଖାଇବା ଚିନ୍ତା। ଘରେ ଚୁଲି ବେଳେ ବେଳେ ଚଳେନି। ତମେ ଯେତେବେଳେ ଭୋକ ଭୋକ ହେଇ ପାଟି କର ବ୍ୟସ୍ତ ମତେ କର ମୁଁ ସେତେବେଳେ ଆଖପାଖ ଘରକୁ ଦୌଡ଼ିଯାଏ ହେଲେ କିଛି ମିଳେ ନା। ଆଉ ଯେତେବେଳେ ଭୋକ ଭୋକ ହୋଇ ପେଟ ଅଣ୍ଡାଳ ମୁଁ ସେତେବେଳେ ଅନେଇ ବସିଥାଏ ମୋ ରାଧେ କେତେବେଳେ ଆସିବ। ଦିନ ଗଡ଼ିଲା ହେଲେ ଅଭାବ ଆମ ପିଛା ଛାଡ଼ିଲାନି। ସେଇ ଅଭ୍ୟାସଟା ଆଜି ମୋର ପଡ଼ିଯାଇଛି ଲୋ ପରି। ସେଇ ଅଭ୍ୟାସଟା ଆଜି ମତେ କନ୍ଦାଉଛି। ହେ ପରି ସରିଗଲା ଲୋ ପରି, ସବୁ ସରିଗଲା। ଆଜିଠାରୁ ତମେ ଦିଟା ମୋ ପଛରେ ବୋଉ ବୋଉ ହେଇ ଗୋଡ଼େଇବନି କି ଚୁଲି ମୁଣ୍ଡରେ ବସି ମୁଁ ମୋ ରାଧେକୁ ଆଉ ଅପେକ୍ଷା କରିବିନି। ସରିଗଲା ଭୋକ ସରିଗଲା ମୋ ବୋଉ ଡାକ ବି ସରିଗଲା। ରାଧେ ମୁଁ ସବୁ ଜାଣିଛି ରୋଷେଇ କରିଦିଏ ଆମେ ଖାଇବା। ଏ ବୋଉ ତୁ କ'ଣ ରଖିଦେଲୁ? ମୁଁ ସକାଳୁ କିଛି ଖାଇବି ମତେ ଭାରି ଭୋକ। ଆଲୋ ଦେ ଦେହ କ'ଣ କିଛି ନାଇଁ କ'ଣ ନାଇଁ କହୁଛୁ କହିଲୁ? ଖାଇବା ତୁ ଖାଇବୁନି। ଏ ଖାଇବା ମୁଁ ପରି ଆଉ ହୁଣ୍ଡା ମୋ ପାଇଁ କରିଛି। ତୁ ବୁଝିପାରୁନ କାହିଁକି? ମୁଁ ବା ସଉଦା ଆଣିଛି ତମମାନେ ରୋଷେଇ କଲେ ଖାଇବ। ମତେ ଆଗେ ଦେ ମୁଁ ଖାଇଦେ ମତେ ଭାରି ଭୋକ। ଏ ଖାଇବା ତୁ ଖାଇପାରିବୁନୁ। ମୁଁ ପୁରା ମନା କରୁଛି ଖାଇବୁନୁ। ରାଧେ ଖାଇବୁନି ସେଟାରେ ବିଷ ମିଶିଛି।
ଆଲୋ ଏ ବୋଉ ତୁ ଏତେ ତଳକୁ ଖସି ଗଲୁ ଆଲୋ ମାରିବାର ଥିଲା ଯଦି ପିଲାବେଳେ ମାରିଦେଲୁନି ଯେତେବେଳେ କୋଳେଇ କାକାଇ ବଡ଼ କଲୁ ଯେତେବେଳେ ଡାଣା ଲାଗିଗଲା ଉଡ଼ିଆ ବେଳକୁ ବିଷ ଦେଇ ମାରିଦେବାକୁ ବସିଛୁ ନିଜେ ମରିବା ସହ ପରିବା ଉଣ୍ଡାକୁ ମାରିଦେବାକୁ ବସିଛୁ ଆଲୋ କାହିଁକି ନା ଏପରି ଗୋଟେ ବାଜ୍ୟ ନିଷ୍ପତ୍ତି ନେଲୁ ଏପରି ନିଷ୍ପତ୍ତି ନେବା ପାଇଁ ତୋତେ କିଏ ବାଧ୍ୟ କଲା ଏ ଘରର ପରିସ୍ଥିତି ମତେ ବାଧ୍ୟ କଲା ଏ ଘରର ଭୋକ ମତେ ବାଧ୍ୟ କଲା ହେ ରାଧେ ଘରେ ଚୁଲି ନ ଜଳିରେ ପେଟରେ ନିଆଁ ଲିଭେନି ରେ ନିଆଁ ଲିଭେନି ମୂଲ ମିଳିଲା ବେଳକୁ ଏ ଘରେ ଚାରି ପ୍ରାଣୀ କୁଟୁମ୍ବ ଆରେ ତୁ ଏକୁଟିଆଟା କଣ କରିବୁ ରେ ସେଇଥିପାଇଁ ଭାବିଲି ଭୋକରେ ସବୁଦିନ ମରିବା ଅପେକ୍ଷା ଗୋଟିଏ ଦିନ ମରିଯିବା ଭଲ ସେଇଥିପାଇଁ ଖାଦ୍ୟରେ ବିଷ ମିଶେଇ ଭାବିଲି ମୁଁ ମରିବି ଏ ଛୁଆ ଦିଟାକୁ ବି ମାରିଦେବି ଆଲୋ ଏ ବୋଉ ତୋର ତମ କଥା ମନେ ପଡ଼ିଲାନି ପରିବା ଉଣ୍ଡାକୁ ସାଥିରେ ନେବୁ ମତେ ଭୁଲି ଗଲୁ ତୁ କଣ ମତେ ଭଲ ପାଉନୁ ସମସ୍ତଙ୍କଠୁ ମୁଁ ତତେ ଅଧିକା ଭଲ ପାଏ ରେ ସେଇଥିପାଇଁ ତତେ ସାଙ୍ଗରେ ନବା ପାଇଁ ମୁଁ ଭୁଲି ଯାଇଛି ରେ ଭୁଲି ଯାଇଛି କାହିଁକି ଭୁଲି ଗଲୁ ଲୋ ତୁ କାହିଁକି ଭୁଲି ଗଲୁ ମୋର ଚଟାଳି ଘରକୁ ଫେରିଥିଲେ କାହାକୁ ବୋଉ ବୋଉ ଡାକିଥାନ୍ତି କୋଉଟା ମୋ ପାଖକୁ ଦୌଡ଼ି ଆସିଥାନ୍ତା କହିଥାନ୍ତା ଭାଇ ଅଟା ଚାଉଳ ତେଲ ଲୁଗା ଆଣିଥିଲା ନାହିଁ ଆଉ କୋଉ ପରି ଦୌଡ଼ି ଆସିଥାନ୍ତା ମୋ ପାଖକୁ ତମର ଯଦି କିଛି ହେଇଯାଇଥାନ୍ତା ମୁଁ ବି ଭଲ ନିଷ୍ପତ୍ତି ନେଇ ଯାଇଥାନ୍ତି ଲୋ ବୋଉ ଭଲ ନିଷ୍ପତ୍ତି ନେଇ ଯାଇଥାନ୍ତି ଏ ଦୁନିଆ କହିଥାନ୍ତା ଦେଖରେ ତା ମା ତା ଛୁଆ ମାନଙ୍କୁ ଏତେ ଭଲ ପାଉଥିଲା ଯେ ଗଲାବେଳେ ନିଜ ସାଥିରେ ନେଇ ଗଲା ଏ ଶୁଣ ବୋଉ ଆଉ ଏମିତି କୌଣସି ଦିନ ଏ ବାଜ୍ୟ ନିଷ୍ପତ୍ତି ଦବୁନୁ ଯଦି ସେ ଅଭାବ ଥରେ ଆସି ଆମ କବାଟ ବଢ଼ାଏ ମୁଁ ତାଙ୍କ ମରେ ରେବ ପୋଲ ମୁଣ୍ଡରେ ଛାଡ଼ି ଦେଇ ଆସିବି କୋଉଠି ଛାଡ଼ିବୁ ରେବ ବୋଲ ହଁ ଜୋକଡ଼ିଆ ବୋଲ ଯାଇପାରିବୁ ନା କହିଲା ରେବ ବୋଲ ହଁ ବୋଲ ଆଉ ଭଲ ଭାଇ ହେଇଛୁ ଆଉ ତୁ ତୋର 4 ଦିନ ହେଲାଣି ସେ ରଜା ଯୋଉ ରିକ୍ସା ଧରି ବୁଲୁଛୁ ଆମ ପେଟ ଉପରେ ମୂଷା ଦୌଡୁ ଏ ଭାଇ ସେ ରଜା ଝିଅ କଣ ଟଙ୍କା ଦେବନି ସେ କଣ ମଫତରେ ବୁଲୁଛି ହଁ ପଚାରେ ନାଇଁ ଲୋ ଆଉ ଏ ଦିନେ 2 ଦିନ ଭିତରେ ମୋ ସେ 10,000 ଟଙ୍କା ଦେଇଥିଲା 10,000 ଭାଇ ଆମେ ଏଠି ଭୋକ ଉପାସରେ ମରୁଛୁ ଆଉ ତୁ 10,000 ଟଙ୍କା ପକେଟରେ ବୁଲେଇ ବୁଲୁଛୁ ଦେ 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 ଟଙ୍କା ଦେ ଆଉ ତୁ ଦେଲୁ ଟଙ୍କା ଦେ ନା ଆମେ କିଛି ଶୁଣିବୁ ଟଙ୍କା ଆଗ ଦେ ତାପରେ ଯୋଉ କଥା ଏ ରହ ସେ ଟଙ୍କାଟା ନା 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 ସେ ଟଙ୍କାଟା ଟଙ୍କାଟା କୁଆଡେ ଗଲା ନାଇଁ କୁଆଡେ ଗଲା ପଚାର କୁଆଡେ ଗଲା ସେ ଟଙ୍କାରେ ଜୁଆ ଖେଳି ଦେଇଥିବ ନହେଲେ ମାଲ ପି ଦେଇଥିବ ଭାଇ ସତ କହ ସେ ଟଙ୍କା କଣ କଲୁ କହ ସେ ଟଙ୍କାଟା ମୋ ବାପାଙ୍କୁ ଦେଇଦେଇଛି ଭାଇ ତ ମୁହଁକୁ ଟିକେ ଲାଜ ଲାଗୁନି ଆରେ ବାପା ପରା କୋଉ ଦିନଠୁ ମରିଗଲେଣି କହିଲା ଖଣ୍ଡା ବାପାଙ୍କୁ ଦେଇଦେଇଛି একথা কইয়াକୁ ତତେ ଟିକେ ଲାଜ ଲାଗୁନି ନାଇଁ ଲୋ ପରି ତୁ ମୋତେ ବିଶ୍ୱାସ କର ସେଦିନ ରିକ୍ସା ଟାଣି ଘରୁ ଫେରିଲା ବେଳେ ବାପାଙ୍କ କାନ୍ଦ ପରି ମୋତେ ଶୁଭିଲା ମୁଁ ଯାଇ ଦେଖେ ତ ଦନେଇ ମୂଷା ବସି କାନ୍ଦୁଛନ୍ତି ମୁଁ ପଚାରିଲି ସେ ଟଙ୍କା ଅଭାବରେ ତାଙ୍କ ଝିଅ ବାହାଘର ନ କରି ରାସ୍ତା ମଝିଠାରେ ବସି କାନ୍ଦୁଥିଲେ ମୁଁ ଆଗ ପଛ କିଛି ବିଚାର ନ କରି ତାଙ୍କ ହାତରେ ସେ 10,000 ଟଙ୍କା ଭରିଦେଲି ବାସ୍
କ'ଣ କଲୁ ଦନେଇ ମଇସାକୁ ଟଙ୍କା ଧରିଦେଲୁ ଆ ଭଲ ଆଉ ଆମେ ଏପଟେ ଭୋକ ଅବସ୍ଥାରେ ମରୁଛୁ ଟଙ୍କା ନେଇ ସେ ଦନେଇ ମଉସାକୁ ଧରିଦେଲା ଏ ବୋଉ ଆଉ ତୁ ସେ କଣାରେ ଏମିତି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛୁ କହନି ଗୁଣ୍ଡା ଗୁଣ୍ଡା ଏ ବୋଉ ତୋ ସଂସାରରେ କାର ଏମିତିଆ ପୁଅ ଅଛି ଆମେ ଭୋକ ଅବସ୍ଥା ରହିବା ସେ ଟଙ୍କାକୁ କ'ଣ କରିବା କହନି ଦନେଇ ମଉସା କନେଇ ମଉସା ସମସ୍ତଙ୍କୁ ଦେଇଦେବ ଏମିତି କେମିତି କ'ଣ ସକଉଛୁ କହିଲୁ ହଁ ଏମିତି କ'ଣ ହାଣ୍ଡି କରି ମୋତେ ନେଉଛୁ ଏ ବୋଉ ତା କାନକୁ ମୋଡ଼ିକି ଗୋଟେ ଚଟକଣା ଦେବୁ ତା ଜ୍ଞାନ ଧରିଯିବ କଥା ঠিক করেছি সে ঠিক করেছে আরে রাস্তা মঝিরে বসি যে কান্দে যা আখিকু বাপ বলি দেখা যায় সিয়ে হচ্ছে মো রাধে মোঠু সে জন্ম হই ও নাক ঘষাই দেলা এ বুড়ি বয়সরে মতে সে শিখাই দেলা মଣିଷ କାହାକୁ କୁହନ୍ତି ହେ ଧନ ଘରେ ପଛକେ ଚୁଲି ନ ଜଳୁ ତୁ ଏମିତି ବୁଢା ବୁଢୀଙ୍କ ଭିତରେ ତୋ ବାପ ମାଆକୁ ଦେଖୁତାରେ ଦେଖୁତା ତାହେଲେ ମୁଁ ଦାଣ୍ଡ ମଝିରେ ଛିଡା ହେଇ ଚିତ୍କାର କହିବି କହିବି ମୁଁ ରାଧା ରିକ୍ସା ବାଲାର ମା ମୁଁ ରାଧା ରିକ୍ସା ବାଲାର ମା ଭାଇଲୋ ଏ ଭାଇ ମୁଁ ହୁଣ୍ଡାଟା ମୂର୍ଖଟା ମୋ ମନକୁ ଯାହା ଆସିଲା କହିଦେଲି ହେଲେ ମୋ ବୋଉ ମୋତେ ଚଟକଣି ମାରି ମୋତେ ବୁଝେଇ ଦେଲା ତୁ ମୋ ବଡ଼ ଭାଇ ନୁହଁ ତୁ ହଉଛୁ ଆମ ଗାଁ ବର ଗଛ ଯୋଉ ବର ଗଛ ମୂଳେ ବିଚାର ହୁଏ ଆଉ ଯୋଉ ବର ଗଛ ମୂଳେ ସମସ୍ତେ ମୁଣ୍ଡ ନୁଆଇ ବସନ୍ତି ଆଜି ମୋର ଇଚ୍ଛା ହଉଛି ମୋ ଘର ମୋ ପରିବାରର ବର ଗଛ ମୁଣ୍ଡ ତଳେ ମୁଣ୍ଡିଆ ମାରିବାକୁ ए भाई জীবন সারা রিক্সা টাড়ি টাড়ি বোঝ বইবা শিখি যাইছিল ভাই বোঝ কেমিতি বুয়া যায় সেইটা তো পাখরু শিখিবা কথা আমি পছ ভোক উপাসরে রহিଯିବୁ হেলে তু এমতি সমস্তক দরকার লাগুথার ভাই এমতি সমস্তক দরকার লাগুথার এই নিও রাধে সতরে রাধে তবে মতো রিক্সার উল্লেই দেলা পরে না মতো তোমার রাজবাটুকু যা ইচ্ছা হেলানি সেপাই তোম ঘরକୁ ମୁଁ ଚାଲି ଆସିଲି ଆଉ ଏଠି ଆସି ତମକୁ ଦେଖି ମୋ ମନ ପୁରା ପୁରି ଗଲା ହେଲେ ମ୍ୟାଡ଼ାମ୍ କ'ଣ ହେଲା ମୋତେ ସବୁଦିନ ଦେଖୁଛନ୍ତି ହଁ ଦେଖିଛି ଅନେକ ଥର ମୁଁ ଦେଖିଛି ହେଲେ ଆଜି ମୁଁ ରଜା ଝିଅ ହିସାବରେ ଗୋଟେ ରିକ୍ସାବାଲାକୁ ଦେଖୁନି ଦେଖୁଛି ଗୋଟେ ରିକ୍ସାବାଲା ଭିତରେ ଗୋଟେ ମଣିଷ ପୁଣିଆକୁ ସେ ବାଟରେ ଗୋଟେ ବୁଢ଼ା ବାପା ହାତରେ ସବୁତକ ଟଙ୍କାକୁ ଧରେଇ ଦେଇ ଖାଲି ଖାଲି ହାତରେ ଘରକୁ ଫେରି ଆସେ ମୋର ତ ଇଚ୍ଛା ହଉଛି ଏବେ ସବୁବେଳେ ପାଇଁ ସବୁଦିନ ତମରି ରିକ୍ସାରେ ବୁଲିବା ପାଇଁ
ରାଧେ ଇଏ ହେଉଛନ୍ତି ବୋଧେ ତମ ମା? ହଁ ମ୍ୟାଡ଼ାମ୍, ଇଏ ମୋ ମା। ଆଚ୍ଛା ଆପଣ ଆପଣ ଏ କ'ଣ କରୁଛନ୍ତି? ମୁଁ ଗୋଟେ ରିକ୍ସା ବାଲାର ମା। ଜାଣିଛି ଆପଣ ହେଉଛନ୍ତି ଏ ରିକ୍ସାବାଲାର ମା। ଆପଣଙ୍କ ଭଳି ମା ଏଭଳି ରିକ୍ସାବାଲାର ପୁଅକୁ ଜନ୍ମ ଦେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିଲି। ହେଲେ ମା, ମତେ ସେଗୁଡ଼ା ସବୁ ଭଲ ଲାଗୁନି। ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ। ମାଉସୀ ଏତେ ରାତିରେ ଆପଣ ମୋତେ ଘରୁ ବାହାର କରିଦଉଛନ୍ତି। ଆଉ କ'ଣ ଏ ଘରକୁ ବିପଦ ଡାକି ଆଣିବି? ମାଉସୀ କେତେ ବଡ଼ ଘରର ଝିଅ, ରାଜା ଝିଅ, ଏ ଘରକୁ ମୁଁ ଜାଣି ଶୁଣି ବିପଦ କାହିଁକି ଡାକି ଆଣିବି? ରଜା ଘର ଝିଅ ରିକ୍ସା ବାଲା ଘରେ ଅଛି, ଏ କଥା ଧରା ପଡ଼ିଗଲା ପରେ ଆମେ ବଞ୍ଚିବୁ ତ? ଏ ଘର ମୋର ଚାଳି ଦେବେ। ଚାଲି ଯାଆନ୍ତୁ, ଆରେ ବୋଉ। ଆପଣ ଏଠୁ ଚାଲି ଯାଆନ୍ତୁ। ତୋ କଥା ମୁଁ ବୁଝୁଛି, ଏତେ ରାତିରେ ମ୍ୟାଡ଼ାମ୍ ଯିବେ କେମିତି କହିଲୁ? ହେଇ! ତୁ ଚୁପ୍ କର, ଚୁପ୍ କର ତୁ। ସେ କୁଆଡ଼େ ଯିବେ, କ'ଣ କରିବେ ସେ କଥା ସିଏ ବୁଝିବେ। ତୁ କାହିଁ ଏଥିରେ ମୁଣ୍ଡ ପୁରାଉଛୁ? କାହିଁକି ଓକିଲାତ କରୁଛୁ? ମା, ଆପଣ ଯାଆନ୍ତୁ, ଯାଆନ୍ତୁ ମା, ଆପଣ ଚାଲି ଯାଆନ୍ତୁ। ଆଲୋ ତୁ କାହାକୁ କ'ଣ କହୁଛୁ ବୁଝିପାରୁଛୁ ନା ନାହିଁ? ରୁହ ରାଧେ। ଗୋଟାଏ ରାତି ଏ ଘରେ ରହିଯାଇଥିଲେ ଆକାଶଟା ଛିଣ୍ଡି ପଡ଼ିନଥାନ୍ତା। ତା ଛଡ଼ା ମାଉସୀ ଯେତେବେଳେ ଏ ଘରେ ମୋତେ ରହିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଏ ଘରୁ ଚାଲିଯିବି। ହେଲେ ମାଉସୀ, ମୁଁ ଯେତେବେଳେ ଆପଣଙ୍କ ପାଦ ଧୂଳି ନେଲି, ମୋତେ ଲାଗିଲା ମୁଁ ଠାକୁରାଣୀଙ୍କ ପାଦ ଧୂଳି ମୁଣ୍ଡରେ ମାରୁଛି। ହେଲେ କ'ଣ ହବ? ସେଇ ଠାକୁରାଣୀ ମୋତେ ଘରୁ ବାହାର କରିଦଉଛନ୍ତି। ଯିବି ମାଉସୀ, ଏ ଘରୁ ମୁଁ ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିଯାଉଛି ମାଉସୀ, ବାଟରେ ଯଦି ମୋର କୌଣସି ଅସୁବିଧା ହେଇଯାଏ, ଆପଣ କେବେ ବି ମନ କଷ୍ଟ କରିବେନି। ଭାବି ନେବେ ଯେ ରଜା ଘର ଝିଅର ଭାଗ୍ୟର ଥିଲା, ସେ ମରିଗଲା। ନାଇଁ ମା, ନାଇଁ। ଭାଇ ତୁ ତ ଅଟକା, ଆଲୋ ଅଟକା ତୁ। ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଠାକୁରାଣୀ ପାଖକୁ ଡାକେ, ଦୂରେଇ ଦିଏ ନା। ଏହି ଘରେ ଯେତେ ଯାହା ହଉ, ମୁଣ୍ଡ କଟି ଯାଉ, ମୋ ଘର ଜଳି ଯାଉ, ଯାହା ହବାର କଥା ହେଇଯାଉ, ଆପଣ ମୋ ଘରେ କୁଣିଆ ହେବେ। ପାଇଲ ନା ନାହିଁ? ତା ଗନ୍ଧ ବାସନା ପାଇଲିନି, ତା ଘର ଦ୍ୱାର ସବୁଆଡ଼େ ଖୋଜିଲି। ରାଜା ଝିଅ କାହିଁ ନା ସେ ଟୋକା କାହିଁ? ଆବେ ସେ ଶଳା ପବନରେ ବିରେଇ ଗଲା ନା ମାଟି ତଳେ ପଶିଗଲା? ଭଲ ଭାବରେ କହ। ଖୋଜିଲି କୋଉଠି, ମୁଁ ବା ସେଇ କଥା ପଚାରୁଛି। ତା ମା ଭଉଣୀ ସବୁଆଡ଼େ ଟଣା କରିଦେଲି।
ହେଲେ ସେ ରାଜା ଝିଅ ନା ସେ ଟୋକା କେହି ମିଳିଲେ ନାହିଁ ହେଲେ କାନ୍ତରା ହଁ ଏ ମାଲଟେ ଦେଖିଲି ରେ କି ମାଲ ବେ କଣଟା ତୁ ବୁଝିପାରିଲୁ ବେ ମାଲେ ମାଲେ ବୁଝିପାରିଲୁ ରେ ନାଇଁ ସେ ରିକ୍ସା ବାଲାର ଭଉଣୀ ପରି ପୁରା ସୁନ୍ଦରୀ ପରି କଣ ଏତେ ସୁନ୍ଦରୀ ତୁ ଦେଖିନୁ ମୁଁ ଭଳିଆ ଲୋକ ବା ଭାର ସୌମ୍ୟ ହରେଇ ବସିଲା କାନ୍ତରା ହଁ ଅନାନୀ ମୁଁ ଯାଉଛି ରାଜା ପୁଅକୁ କାନରେ କଥାଟା ମରିବୁ ଶଳା ମରିବି କଣ ପାଇଁ କାଇଁ ମରିବି ଆବେ ସେ ଦିଟାକୁ ତ ରାଜା ପୁଅ ପାଉନି ତା ମୁଣ୍ଡ ଗରମ ହେଇଅଛି ଆଉ ଏ ଖବର କହିଲେ ତତେ ଶଳା ହାଣିକି ଶଳା ପାଟିଆ ରହିକି ଫୋପାଡ଼ି ଦବ ସତ କଥା ତ ଆଉ ମୁଁ କିଛି ଜାଣିପାରିନି ନାହିଁ ଆଉ କଣ କରିବୁ କିଛି ବୁଝିପାରୁନି ରାଧେ ମୁଁ ରିକ୍ସାରେ ବସିକି ଯାଉଥିଲୁ ରାଜାଙ୍କର ଲୋକମାନେ ତାକୁ ମାରିବାକୁ ଚେଷ୍ଟା କଲେ ହେଲେ ସେଠୁ ଆମେ ଦି ଜଣ ପଳେଇ ଆସିଲୁ ଅଲଗା ରାସ୍ତା ବଦଳି ଦେଲୁ ହେଲେ ସେଠି ସେମାନେ ବି ନଜରରେ ଆସିଲେ ତାପରେ ଆମେ ପରସ୍ପରଠୁ ଅଲଗା ହେଇଗଲୁ ମତେ ଲାଗୁଛି ସେମାନେ ମତେ ରାଧେକୁ ମାରିଦେଲେ ମୋ ପାଇଁ ସେ ବଳିଗଲେ তুমি কোন ଯାଇଥିଲ କହିଲ ତମ ଭାଇ ମୋ କାନ୍ଦି କାନ୍ଦି ଏଠି ହେଲେଣି ଆଚ୍ଛା ମ୍ୟାଡ଼ାମ ଆପଣ ବୋଧେ ଭାବିଲେ ବୋଧେ ରଜାଘର ଲୋକ ମୋତେ ମାରିଦେଲେ ହେଲେ ମ୍ୟାଡ଼ାମ ମୁଁ ଯଦି ମରିଯାଇଥାନ୍ତି ମୋ ବୋଉ କାନ୍ଦିଥାନ୍ତା ମୋ ଭାଇ ଭଉଣୀ ଦିଟା କାନ୍ଦିଥାନ୍ତେ ହେଲେ ମୁଁ ବୁଝିପାରୁନି ମ୍ୟାଡ଼ାମ ଆପଣ କାହିଁ କାନ୍ଦୁଛନ୍ତି କାହିଁକି ନା ମୁଁ ତମ ପ୍ରେମରେ ପଡି ଯାଇଛି ମୁଁ ଗୋଟେ ରିକ୍ସା ବାଲା ମୋ ପାଖରେ କ'ଣ ଅଛି ଅଛି ସାହସିକତା ଅଛି ସଂସ୍କାର ଅଛି ଗୋଟାଏ ମଣିଷ ପୁଣିଆ ଅଛି ଆଉ କ'ଣ ଦରକାର ମୋର ଏତେ ଭାବପ୍ରବଣତା ଠିକ୍ ନୁହେଁ ମ୍ୟାଡ଼ାମ ଆପଣ ବୁଝୁନାହାନ୍ତି କାହିଁକି ଲୁହ ଯଦି ଗୋଟେ ପୁଅର ନାଁ ହୁଏ ସେ ପୁଅଟି ହେଉଛି ମୁଁ ଆଉ ହସ ଯଦି ଗୋଟେ ଝିଅର ନାଁ ହୁଏ ସେ ଝିଅ ହେଉଛନ୍ତି ଆପଣ ହସ କ'ଣ ଲୁହକୁ କେବେ ଭଲ ପାଇପାରିବ ତମେ ଥରେ ଭାବିଲ ହସ କାନ୍ଦିବାକୁ ବହୁତ ଚେଷ୍ଟା କରେ ହେଲେ ହସ କ'ଣ କରିବ ତାକୁ କନ୍ଦ ଜଣ ଅଛି ଯେ ସେ କାନ୍ଦିବ ଠିକ ସେମିତି ଲୁହ ବୋଲି ଗୋଟେ ପୁଅକୁ ସେ ଭଲ ପାଉଥିଲା ଶାଗ ପଖାଳକୁ ସେ ବହୁତ ଇଚ୍ଛା କରୁଥିଲା ବହୁତ ଲୋଭ କରୁଥିଲା ସେ ଲୋଭର କିଛି ମାନେ ନଥାଏ ମ୍ୟାଡ଼ାମ ଆପଣ ପଛକୁ ଫେରିଯାଆନ୍ତୁ କାରଣ ମୁଁ ଗୋଟେ ରିକ୍ସା ବାଲା ଆପଣ ରଜା ଝିଅ ଭୁଲି ଯାଆନ୍ତୁ ମୋତେ How can I go back? Why you are in my love? তুমি ইংরেজি কହୁଛ ଏ ଭଗବାନ তুমি ଇଂରେଜି କହୁଛ ମୁଁ ମାଟ୍ରିକ ପାଠ ପଢ଼ିଛି 8 ବର୍ଷର ହେଇଥିଲେ ବାପା ଚାଲିଗଲେ ବହୁ କଷ୍ଟ କରି ମାଟ୍ରିକ ପାସ୍ କଲି ଅର୍ଥ ଏମିତି ବାଧକ ସାଜିଲା ଯେ ସେଇଦିନ ଠାରୁ ମୋ ବହି ବସ୍ତାରେ ଡୋରି ବନ୍ଧା ହେଲା ବାପାଙ୍କର ସେ ପୁରୁଣା ରିକ୍ସାଟାକୁ ଗଡ଼ଉ ଗଡ଼ଉ ମୁଁ ହେଇଗଲି ଗୋଟେ ରିକ୍ସା ବାଲା ଆପଣ ମୋତେ ଭୁଲିଯାଆନ୍ତୁ ମ୍ୟାଡ଼ାମ ଆପଣ ଭୁଲିଯାଆନ୍ତୁ କେମିତି ଭୁଲିବି ରାଧେ ମୁଁ ପୁରା ତମକୁ ହୃଦୟ ଦେଇ ଭଲ ପାଇସାରିଛି ଆଚ୍ଛା ତମେ କହିଲ ତମେ କ'ଣ ମୋତେ ଭୁଲି ପାରିବ ମୁଁ କାହିଁ କେତେବେଳେ ଆପଣ ତ ଭଲ ପାଇନି
ତମେ ମତେ ବହୁତ ଭଲ ପାଅ ବହୁତ। କିଏ କହିଲା? ତମ ଆଖି କହୁଛି। ଯୋଉ କଥା ଓଠ କହିପାରେନି ସେ କଥା ଆଖି କହିଦିଏ। ତମ ଆଖି ଆଉ ଓଠର ଭାଷାକୁ ମୁଁ ପଢି ପାରୁଛି। ଯଦି ବିଶ୍ୱାସ ହଉନି ତାହେଲେ ତମେ କହିଦଉନା। ମୁଁ ଚାହିଁବାରେ କ'ଣ ଅଛି ମ୍ୟାଡ଼ାମ? ମୁଁ କ'ଣ ଜହ୍ନକୁ ଧରିବାକୁ ଚାହେଁନି? ମୁଁ କ'ଣ ଜହ୍ନକୁ ଧରିପାରିବି? ତା ଘର ବା ଆକାଶରେ ଏତେ ବାଟକୁ ମୋ ହାତ ପାଇବ? ହଁ ମ୍ୟାଡ଼ାମ, ପାଇବା ଆଉ ଚାହିଁବା ମଝିରେ ଅଧା ପାଚେରୀ। ଭାରି ଡର ଲାଗୁଛି ମ୍ୟାଡ଼ାମ, ଭାରି ଡର ଲାଗୁଛି। କ'ଣ କହିଲ? ଆପଣ ରଜା ଝିଅ, ମୁଁ ଗୋଟେ ରିକ୍ସା ବାଲା, ମତେ ଭାରି ଡର ଲାଗୁଛି। ଭଲ ଲାଗିବନି। আজি এ কান্তরা বঞ্চিব কি মরিব জানে না। সে সোলা রাধে রিক্সা বালাটা জমা বঞ্চিবনি। দেবী তাকু তোতে আজি এইটি হানি দেবী, তো মুন্ডটাকু গন্ডিরু অলগা করিলে। অটি জানতো ম্যাডাম, এই রিক্সা বেলা সহিত আপনার সম্পর্ক কর। ଅଛି। কি সম্পর্ক? କ'ଣ ସମ୍ପର୍କ? କ'ଣ ସମ୍ପର୍କ ଅଛି ତମମାନେ ଜାଣିବ ତ? ହଁ। ତାହେଲେ ଦେଖ ହଁ। ରିକ୍ସା ବାଲା ସହିତ ଏ ରାଜା ଝିଅର କି ସମ୍ପର୍କ ଅଛି। ଦେଖ ଦେଖ ସମ୍ପର୍କ। কান্তরে